ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ମୁଁ ଏକ ଆଶ୍ଚର୍ଯ୍ୟ ପ୍ରକାର ନ୍ୟୁଜ୍ ଶୁଣିବାକୁ ପାଇଲି। ଭାବିଲି ଆପଣମାନଙ୍କ ସହିତ ସେଇଟା ସେୟାର କଲେ ଭଲ ହେବ। ଏ ନ୍ୟୁଜ୍ଟା ଆଶ୍ଚର୍ଯ୍ୟ ଯେତିକି ଥିଲା, ଫନି ମଧ୍ୟ ସେତିକି ଥିଲା। ୟୁପିର ଜଣେ ଲୋକ ଗୋଟେ ଫେକ୍ ଏମ୍ବାସି ଚଲାଉଥିଲେ। ସେଇଟା ବି ମାସେ କି 2 ମାସ ନୁହଁ, ପୂର୍ବ 7 ବର୍ଷ ହେବ। ଆଉ ସେ ଫେକ୍ ଏମ୍ବାସିରେ ଲକ୍ଜୁରୀ କାର୍ ସବୁ ୟୁଜ୍ କରିଥିଲେ। ୱେଷ୍ଟର କାର୍ଟିକା ଇଣ୍ଡିଆର ଫ୍ଲାଗ୍ ସେଠି ଲଗେଇଥିଲେ। ତା ସହିତ ସେ ସବୁ ପ୍ରଧାନମନ୍ତ୍ରୀ ମାନଙ୍କ ସହିତ ଏଡିଟେଡ୍ ଫଟୋ, ଆଉ ଯେତେ ମାନ୍ୟଗଣ୍ୟ ଲୋକ ସେମାନଙ୍କ ସହିତ ଏଡିଟେଡ୍ ଫଟୋ ଲଗେଇଥିଲେ ତାଙ୍କ ଅଫିସରେ। ତା ସହିତ ଯୋଉ କାର୍ ବି ୟୁଜ୍ କରୁଥିଲେ ସେଥିରେ ଯୋଉ ନମ୍ବର ୟୁଜ୍ କରୁଥିଲେ ଯେମିତି ଡିପ୍ଲୋମାଟ ମାନେ ନମ୍ବର ୟୁଜ୍ କରନ୍ତି ସେଇ ଟାଇପର ନମ୍ବର ୟୁଜ୍ କରୁଥିଲେ। କଣ କହିବ, ମାନେ ସବୁ କିଛି ସମ୍ଭବ ଭାରତରେ। ଇଭିନ୍ ଫେକ୍ ଏମ୍ବାସି ବି ଲୋକ ଚଲେଇ ଦଉଛନ୍ତି। ସେ ବି 7 ବର୍ଷ ହବ ଚଲେଇଥିଲେ। ଫାଇନାଲି ତାଙ୍କୁ ୟୁପି ପୋଲିସ ଧରିଛି, ଆଉ ଆରେଷ୍ଟ ମଧ୍ୟ କରିଛି। କିନ୍ତୁ ମୁଁ ଶୁଣିଲି ଯେତେବେଳେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। କଥାଟା ନିଶ୍ଚିତ ଭାବେ ଭାବିବା ଯୋଗ୍ୟ କି ସେଇଟା ବି ଗାଜିଆବାଦରେ ସେ ଏମିତି ଅଫିସ ଚଲାଉଥିଲେ, ଧରା ପଡୁନଥିଲେ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ, ମଜା ବି ଲାଗିଥିବ, ଆଶ୍ଚର୍ଯ୍ୟ ବି ଲାଗିଥିବ। ଧନ୍ୟବାଦ।